ଆଜିର ପ୍ରଥମ ପ୍ରଶ୍ନଟି ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଉତ୍ତରଟି ଡାଇବେଟିସ୍। ଦ୍ୱିତୀୟ ପ୍ରଶ୍ନଟି କେଉଁ ପ୍ରାଣୀ ଶରୀରରୁ ଗୋଲାପୀ ରଙ୍ଗର ଝାଳ ବାହାରିଥାଏ? ଏହାର ଉତ୍ତରଟି ହେଉଛି ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନଟି ହଳଦିଆ ସେଓ କେଉଁ ଦେଶରେ ମିଳିଥାଏ? ଏହାର ଉତ୍ତରଟି ହେଉଛି ଚୀନ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ମୂଷାମାନଙ୍କ ମନ୍ଦିର ଭାରତରେ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତରଟି ହେଉଛି ରାଜସ୍ଥାନ। ଆଜିର ପରବର୍ତ୍ତୀ ପ୍ରଶ୍ନଟି କେଉଁ ଦେଶରେ ଗୋଟିଏ ବି ମଶା ନାହିଁ? ଏହାର ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ ଦେଶ। ନବଜାତ ଶିଶୁର ଶରୀରରେ କେତୋଟି ହାଡ଼ ରହିଛି? ଏହାର ଉତ୍ତରଟି 300ଟି ହାଡ଼। ପରବର୍ତ୍ତୀ ପ୍ରଶ୍ନଟି କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଏହାର ଉତ୍ତରଟି ବରୁଣ ଗ୍ରହ। ଆଜିର ପରବର୍ତ୍ତୀ ପ୍ରଶ୍ନଟି କେଉଁ ଫଳର ମଞ୍ଜି ବିଛାର ବିଷକୁ ଶେଷ କରିଥାଏ? ଏହାର ଉତ୍ତରଟି ହେଉଛି ପୁଦିନା। ଆଜିର ପରବର୍ତ୍ତୀ ପ୍ରଶ୍ନଟି କେଉଁ ପଶୁ ଆଇନା ଦେଖିଲେ ଡରିଯାଏ? ଏହାର ଉତ୍ତରଟି ଘୁଷୁରୀ। ଆଜିର ପରବର୍ତ୍ତୀ ପ୍ରଶ୍ନଟି କେଉଁ ଦେଶରେ ସିଙ୍ଗଡ଼ା ବିକିବା ବା କିଣିବା ଅପରାଧ ହୋଇଥାଏ? ଏହାର ଉତ୍ତରଟି ସୋମାଲିଆ ଦେଶ।